କଳିଙ୍ଗ ସମାଚାର। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ 24ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଥିଲା। ଏହି ପ୍ରତିଷ୍ଠା ଦିବସରେ ଜିଲ୍ଲା ସାଧାରଣ ସମ୍ପାଦକ ଲମ୍ବୋଧର ନିଆଲଙ୍କ ନେତୃତ୍ୱରେ ପାଳିତ ହୋଇଥିଲା। ମୁଖ୍ୟ ଅତିଥି ରୂପରେ ପୂର୍ବତନ ବିଧାୟକ ଦୁର୍ଯ୍ୟୋଧନ ମାଝି, ଜିଲ୍ଲା ପର୍ଯ୍ୟବେକ୍ଷକ ଅତିଥି ଭାବରେ ସୌଭାଗ୍ୟ ନାୟକ, ଜିଲ୍ଲା ସଭାପତି ମନୋଜ ମିଶ୍ର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଜିଲ୍ଲାର ଉପସଭାପତି ମହମ୍ମଦ ଇମ୍ରାନ, ୱାର୍ଡେନ୍ ସରପଞ୍ଚ ନୃପରାଜ ତାଣ୍ଡି, ନେପାଳ ନାଗ ପ୍ରମୁଖ ମଞ୍ଚାସୀନ ଅତିଥି ଭାବରେ ଯୋଗ ଦେଇଥିଲେ। ବିଜେଡି ନୂଆପଡ଼ା ଜିଲ୍ଲା ତଥା ଖଡ଼ିଆଳ ବିଧାନସଭା ମଣ୍ଡଳୀରେ ନିଜର ସଂଗଠନ କିପରି ମଜବୁତ କରି ତୃଣମୂଳ ସ୍ତରରେ ଜିଲ୍ଲାବାସୀଙ୍କ କାର୍ଯ୍ୟ ଅହରହ ନିର୍ବାହ କରିବ ସେ ବିଷୟରେ ବିଶେଷ ଭାବରେ କାର୍ଯ୍ୟକର୍ତ୍ତାଙ୍କୁ ଅତିଥିମାନେ ଆହ୍ୱାନ କରିଥିଲେ। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।